ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୟୂରଭଞ୍ଜ ଜିଲ୍ଲାରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଏକ ଲୁହାପଥର ବୋଝେଇ ଟ୍ରକ୍ 100 ଫୁଟ ତଳକୁ ଓଲଟି ପଡ଼ିଥିବା ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରପୋଷି ଥାନା ଅନ୍ତର୍ଗତ ଦୁଆରଶୁଣୀ ଘାଟିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଏହି ଦୁର୍ଘଟଣାରେ ଟ୍ରକ୍ ଚାଳକଙ୍କର ମୃତ୍ୟୁ ହୋଇଥିଲା ବେଳେ ଗୁରୁତର ଅବସ୍ଥାରେ ହେଲ୍ପରଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଘଟଣାଟି ଭୋର ସମୟ ଘଟିଥିଲା ବେଳେ ସ୍ଥାନୀୟ ଲୋକ ପୁଲିସକୁ ଖବର ଦେବା ଫଳରେ ପୁଲିସ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ପଠାଇବା ପରେ ମୃତକଙ୍କୁ ଉଦ୍ଧାର କରିବା ପ୍ରକ୍ରିୟା ଆରମ୍ଭ କରିଛି। ଅନ୍ୟପଟେ ଘଟଣାଟି ଭୋର ସମୟରେ ଘଟିଥିଲା ବେଳେ ସ୍ଥାନୀୟ ଲୋକ ପୁଲିସକୁ ଖବର ଦେବା ଫଳରେ ପୁଲିସ ପହଞ୍ଚିଥିଲା ଗୁରୁତରଙ୍କୁ ଉଦ୍ଧାର କରିଥିଲା। ଟ୍ରକ୍ଟି ଲୁହାପଥର ନେଇ ଯିବା କାରଣରୁ ଖସି ପଡ଼ିଥିଲା, ଓଲଟି ପଡ଼ିଥିଲା, କିନ୍ତୁ କ'ଣ ପାଇଁ ଭାରସାମ୍ୟ ହରାଇକି ଖସି ପଡ଼ିଥିଲା ଯାହା କୁହାଯାଉଛି ବର୍ତ୍ତମାନ ସୁଦ୍ଧା। ମାନେ ଯେଉଁ ଡ୍ରାଇଭର ଯିଏ ଥିଲେ ସିଏ ତ ମୃତ ହୋଇଯାଇଛନ୍ତି, ଯିଏ ଥିଲେ ହେଲ୍ପର ଥିଲେ ସିଏ ଗୁରୁତର ମାନେ ହୋଇପଡ଼ିଛନ୍ତି, ଯାହାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୟୂରଭଞ୍ଜର ଦୁଆରଶୁଣୀ ଘାଟି ନିକଟରେ କୌଣସି କାରଣରୁ ହିଁ ଭାରସାମ୍ୟ ହରାଇ ଟ୍ରକ୍ଟି ଘାଟି ତଳକୁ ଓଲଟି ପଡ଼ିଥିଲା, ଯାହାଫଳରେ 100 ଫୁଟ ଘାଟି ତଳକୁ ଆମେ କହିପାରିବା 100 ଫୁଟ ଘାଟି ତଳେ ହିଁ ପଡ଼ିଛି ବସ୍, ଯାହାଫଳରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଯାଇଛି।